ଯଥେଷ୍ଟ ପରିମାଣରେ କ୍ଷତିପୂରଣ ଦେବା କଥା। ଆମେ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଗୋଟିଏ ସାଧାରଣ ଘଟଣା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏହାର ସମ୍ପୃକ୍ତି ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହି ସହିତ ସମ୍ପୃକ୍ତି ରହିଛି ଏବଂ ଯେଉଁ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି ସିଏ ଆର୍ଥିକ ଶ୍ରେଣୀର ଗୋଟିଏ ଦୁର୍ବଳ ବ୍ୟକ୍ତି, ତେଣୁ ତାଙ୍କର ପରିବାରର ଥଇଥାନ ପାଇଁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ଉଚିତ। ଏଥିପାଇଁ ଶ୍ରୀ ପାଣ୍ଡିଆନ ଏବଂ ତାଙ୍କ ଦଳ ଯେଉଁମାନେ କି ଏଥିପାଇଁ ରେସ୍ପନ୍ସିବୁଲ, ସେମାନେ ଦୁଃଖ ପ୍ରକାଶ କରିବା ଉଚିତ ଏବଂ ତାଙ୍କ ପରିବାରର ବ୍ୟକ୍ତିମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କର ପିଲା ଯେଉଁମାନେ ଚାକିରି ପାଇଁ ଉପଯୁକ୍ତ ବୋଲି ବିବେଚିତ ହେବେ ତାଙ୍କୁ ଗୋଟିଏ ଚାକିରିର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କିଛି ସରକାରୀ ସାହାଯ୍ୟ ଅଛି ସେ ସମସ୍ତ ସାହାଯ୍ୟ ତାଙ୍କୁ ଦେବା ଉଚିତ। ଏଇଟା ହେଉଛି କଂଗ୍ରେସ ଦଳର ଦାବି। ଯେଉଁ ଅଞ୍ଚଳରେ ଦୁର୍ଘଟଣା ଘଟିଛି ସେ ଅଞ୍ଚଳର ବିଧାୟକ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ଦାଶରଥୀ ଗମାଙ୍ଗ ମହୋଦୟ। ସେ ଆଜି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସେ ଅଞ୍ଚଳର ଲୋକଙ୍କର ଦାବି ଏଠି ଉପସ୍ଥାପନ କରିବେ ଏବଂ ତାଙ୍କର ନିଜର ମତାମତ ରଖିବେ। ଶ୍ରୀ ଗମାଙ୍ଗ ଆଜି ଆପଣମାନଙ୍କ ମାଧ୍ୟମରେ ଯାହା କଂଗ୍ରେସ ପାର୍ଟି ତରଫରୁ ଏବଂ ଆମର ବରିଷ୍ଠ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆପଣମାନଙ୍କ ପାଖରେ ଅବଗତ କରିଛନ୍ତି, ଗତକାଲି ଆଇପି ଅଧ୍ୟକ୍ଷ ଯିଏ ଓଡ଼ିଶାର ପାଣ୍ଡିଆନ ବାବୁ ସେ ରାମଗିରି ଯେଉଁ ଆୟୋଜନ କରିଛନ୍ତି ତାଙ୍କ ଦଳର କାର୍ଯ୍ୟକ୍ରମକୁ, ସେହି ଜାଗାରେ ପରିସେଲ ଗ୍ରାମର ଜଣେ ମୋର ଲୋକଟି ତାଙ୍କୁ 5G ସଚିବଙ୍କର ଯିଏ ପାଇଲଟିଂ କରୁଥିଲେ ଯେଉଁ ପୁଲିସ ଗାଡ଼ି, ସେହି ଗାଡ଼ିଟି ଧକ୍କା କରିକି ଚାଲିଯାଇଥିଲେ। ମୁଁ ସେ ଗାଁର ଲୋକମାନଙ୍କଠୁ ମୁଁ ଯେତିକି ଖବର ବାହାର କଲି ସେ ଗାଡ଼ି ପୁଣି ପଳେଇ ଯାଉଥିଲା। ତାଙ୍କୁ ଧରିଲେ, ମୁଁ କହିଲି ଗାଡ଼ିକୁ ଧରିଲ ନା ନାହିଁ, ତ ଗାଡ଼ି ଧରିଲେ ତାପରେ ସେ ଲୋକଙ୍କୁ ମେଡିକାଲକୁ ନେଇଥିଲେ କିନ୍ତୁ ସେ ମୃତ୍ୟୁବରଣ ଅଲରେଡି କରିସାରିଥିଲେ। ମୁଁ ଏ ଗାଡ଼ିଟି କାହାର, ମୁଁ ଆଇଆଇସିଙ୍କୁ ବି ପଚାରୁଥିଲି, ସେ ଅନୁସନ୍ଧାନରୁ ସେ କହିଲେ ଯେ ମୁଁ ଏ ଗାଡ଼ିଟି କାହାର ଆମେ ଯାଞ୍ଚ କରୁଛୁ, ମୋତେ ଏଇ କଥା ତ ଠିକ୍ ଅଛି, ଗାଡ଼ିଟି ଯେତେବେଳେ କାହାର ସେ ଅନୁସନ୍ଧାନ କରନ୍ତୁ, ମୁଁ ତ ଜାଣିନଥିଲି, ତଥାପି ଆପଣ ଅନୁସନ୍ଧାନ କରନ୍ତୁ ଏବଂ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।